हेलो नमस्कार मु स्वाति आपण समस्तंकु आम यूट्यूब चैनल रे स्वागत जनाउची। आपण माने केमिति अछंदी? बहुत भलरे थिबे बोली मोर आशा, आउ आम वीडियो टी को भी एंजॉय करूथिबे बोली मु आशा करूची। आउ जदि आपण मानकु आम वीडियो टे भल लागुसे ताहेले लाइक टे निश्चय देबे। आउ आपण मानक तो मन थिबो काली जो वीडियो टे मु अपलोड करथिली कि भाई मते गाली करथिले जे मेडिसिन सकासे बा जो भी हो तो तार बदला मुझे आज नहीं जाइए। तो कौ तरीके नहीं केमी नहीं चलत देखा। जो मैंने चैनल रे नुआ अच्छा प्लीज सब्सक्राइब करे और पाखे बेल आइकन को दबे देते जो द्वारा कि आम जब भी जो वीडियो पोस्ट करूँ सर्वप्रथम आपखे जाए पहुँच। तो आउ डेरी करें चलत आज वीडियो स्टार्ट करवा। वीडियो बहुत ही इंटरेस्टिंग अच्छी आ बहुत ही फनी अच्छी, प्लीज लास्ट पर्यटन देखिए जमार भूल। चलत जावा वीडियो आड़ को बढ़िया। बर्तमान देखु भाई आस पहुँच गले पाल गदा सहित, से पा कौन करेंगे के जानी तक जना धरिकी आसत गुड़ी पा कौन कौन एना कौन कर पाड़ पके देला घासी देखो। ओह नो घर भीतर कोन ए मिसी घर को नै घर को नै। हां देखि आसो कुड़ पके देला पाड़ दाको देखि आसो न ठीके आसो आसो पूरा पाड़ दा सब जा पके दा देखनु आज घासी रात तो सोई परि होने कुंडिया हो नै नै गाधी पके हला नै गाधी पके दियाड़ पकाबो दा। हां दियाड़ साडा और अणा बसि पड़ो ए मिस्ट्री डोरी दिसि डोरी। नो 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 कुंडिया ओ धना जाओ ना टिप्सी तुम जान ले चले कौन वाला तुमको के से तो जिकिला हम नहीं लाला कौन ए कुंडिया वाली दिजे। हां ए टिप्सी तू जा भीतर जा खाइबे जे भला को आंटी उडे जालो डोरी गास्तो जालो ने सिरा पाळो सिटा पालो ने पालो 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 ने पालो हां पालो ये और पालो कुंडिया मिस्टी ना कुंडिया हो तुमको मिस्टी देख दादा को के दे नासी पहले देला दादी next day लणु धरि कि कोन करछ नाच करछ रे देखु नाच करछ आयो रे मा आउत नै के गरम को रहियो नि त जबे पानी पकौ दे रे पाळा पकै छै त पानी पकै एले तुम जणेस ना करो पिलाणु धरि आउ छ के। अरे जणे राख कोइले सुन तो कि पिला गेले जा जा जो जा लो मिठी ना कुंडिया बोल धन मिठे एडा ला वर्षा माने खरा दिन रो एडा गो उपाय हाथ उपर मोहल्लार अच्छे पाड़ पकाई पाड़ पकड़े पा जब पकड़ा बोले थंडा टी लगे मानते भल लगुच थंडा टी लगे भल लगे से पा आनी पकाच छातर उपर गोटे मिनट आसूच तलू जा गोटे मिनट का चलो गेली तल को जीवा चलो आज सरना ना ए टाण टाण खरारे
आउ टिक छाई लाई चांथो ना आंको कहबे जान ना हम सानो को ऊपर बिजार हेला सानो बदला फदला किसी बुह पड़े चकुड़ी आउसी भूल कौन सब बोले गोटे चिंता देवे ये मो झीला बुझल तो बेसी तोर बेसी ये हूँ हला
ଥଣ୍ଡା ଲାଗିବ ଖାଉ ଖାତ ରନ ସେ ଝିଅ ଉପରେ ପଡୁଛି ଝିଅର ମୁଣ୍ଡରେ ପକଉ ନା ପାପ ଅଛି ଦେଖେ ଏଇଟା ଉଡା ହେଇକି ରହିଛି ନା ଏଇଟା ଥଣ୍ଡା ଲାଗିବ ମୋ ଭାଇ ସତ କଥା କହୁଛି ତମକୁ ବୋଲେ ତମେ ଗରମ ରହିପାରୁନ ପଇସା ବି ମୋ ପାଖରେ ନାହିଁ ଏସି ଫେସି ଆଣିବା ପାଇଁ ଏଇଟା ପାଳଟା ଆଣିକି ଯଦି ପକେଇକି ଯଦି ଇଏ କରୁଛି ତମେ କହୁଛ ଆପଣମାନେ କୁହନ୍ତୁ ଏଇଟା ଠିକ୍ କରୁଛି ନା ଭୁଲ କରୁଛି ପାଣିଟା ଚୁପଚାପ ମୁଁ ଯେଉଁଟା କହୁଛି ମୁଁ ଯେଉଁଟା କହୁଛି ପିଲାଟାକୁ ଧରିକି ଆସିଯିବା ସେଥିପାଇଁ ଖରା ହଉଛି ଖାଲି ଟାଇମ୍ରେ ତମେ ଧରିକି ମାନେ ଧରିକି ଆସିଥାନ୍ତ କି କ'ଣ କରିଥାନ୍ତ ପକେଇଥାନ୍ତ ମାରି ପକେଇଥାନ୍ତ ହଇଟା ଅଣ୍ଡା ଗୋଟେ ମାରିବା ଠିକ୍ ତମର ଅଣ୍ଡା ମୁଣ୍ଡରେ ହୋଲି ଖେଳୁଛନ୍ତି ନା କିଛି ଗାଧେଇଥିଲ କିସ ତମର ତ ବୁଝିଥିଲେ ଗୁରୁବାରରେ କେମିତି କଲେ ହଇରାଣ ଆଜି ଗୁରୁବାର କଲେ କାନା ବୁଧବାର କଲେ ଖାଇଦବନି ଚାଟି ଆଣିଲି ପକେଇଲି ତାପରେ ସେ ପାଳରେ ପାଣି ପକେଇଲୁ ମାନେ ଗରମ ଟିକେ ହଉଛି ବୋଲିକି ସନ୍ଧ୍ୟା ବେଳେ ବି କରିଦେ ଏତେ ଖରାରେ ମୁଁ 15 ମିନିଟ୍ ସମ୍ଭାଳି ଦେଇଛି ହେଲା ତ ସାଙ୍ଗମାନେ ସେ ଅଣ୍ଡା ମୁଣ୍ଡା ତ ଡାକିଲେ ଆସୁନାହାନ୍ତି ଫାଇନାଲି ଏଇଟା କିଛି ପ୍ଲାନିଂ ନଥିଲା କିନ୍ତୁ ଦେଖିଲେ ଯେହେତୁ ଆଗେ କୌଣସି ମୁଁ ବାରମ୍ବାର ଆସିକି 4-5 ଥର ଡାକିକି ଯାଇଥିଲି ତଥାପି ଆସିଲେନି 6 ନମ୍ବରକୁ ଆସିଲି ଅଣ୍ଡାଟା ପିଟିକି ଦେଲି କ'ଣ ଭୁଲ କଲି କିଛି ଭୁଲ କରିନି ମୋ ହିସାବରେ ମୁଁ କିଛି ଭୁଲ କରିନି ଆଉ କିନ୍ତୁ ରାଗି ଅଣ୍ଡା ନାହିଁ ଆଉ ଆପଣମାନଙ୍କୁ ଆଜିର ଭିଡିଓଟା ଆଇବନି କ'ଣ ସେ ଟିକେ ବହିତ ଚୁପଚି ଜକର ଭାଇ କିନ୍ତି ବାହାରୁଛି ଦେଖ ତୁପ ତୁପ କି ପଡୁଛି ଖାଲି ଅଣ୍ଡା ଅବସ୍ଥା ଟିକେ ଦେଖନ୍ତୁ ବାପ ପିଲା ତିନିଟାର ଗନ୍ଧ ହବନି ଯେ ବାସ୍ନା ମତେ ବାଦି ପଡା ହଉଛି ଏ ରହ ତା ଉପରେ କିନ୍ତୁ ପାଣି ପକେଇ ଦଉଛୁ ରେ ତମେ ମତେ ପାଖଟା କି ମତେ ବାନ୍ତି କରଉନ ଦେଖ କେତେ ଖେମ୍ପର ବାହାରୁଛି ଶାମ୍ପୁ ଆଉ ଦରକାର ନାହିଁ ମୁଁ ଏଇଟା ଅଣ୍ଡା ଫଟେଇ କିଣିକି ଫଟେଇବା ପୂର୍ବରୁ ଗୋଟେ କଣ୍ଡିସନ କରିଥିଲି କ'ଣ ଜାଣିଛ ନା ଯଦି ଅଣ୍ଡାଟା ଫଟେଇଲା ବାଦ ବି ତମେ ମତେ ଯଦି ଗାଳି ଦଉନ ତାହେଲେ ମତେ ଭଲ ପାଉଛ ଆଉ ଯଦି ଗାଳି ଦଉଛ ତାହେଲେ ଭଲ ପାଉନ ଏବେ ସାବିତ ହେଇଗଲା ତମେ ମତେ ଭଲ ପାଉନ ଆଉ ନାଇଁ କି ବାପା ଗାଧୁଛନ୍ ଝିଅ ଆହୁରି ସପୋର୍ଟ କରୁଛି ମାନେ ପାଣି ପକେଇ ଦଉଛି ପୁରା ସେ ବୋଥ୍ ସାଇଡ୍ ସପୋର୍ଟେଡ୍ ହେଲା ଆରେ 7-8 ଦିନ ତଳର ପୁଚକା ଅଣ୍ଡା ହେଇଥିବ ସେଇଟା ମୁଁ ରଖିଦେଇଥିଲି ମାନେ ବେଶୀ ଦିନ ନାଇଁ ମୋ ଆହୁରି ଅଧିକା ହବ ସାଙ୍ଗମାନେ 12:35 ହେବାକୁ ଯାଉଛି ଏବେ ଆମେ ଗାଧେଇକି ଏବେ ଜଷ୍ଟ ଆସିଲୁ ମୁଣ୍ଡଟା ଧୂଆଁ ହେଇଗଲା ସେଥିପାଇଁ ତାକୁ ହେୟାର ଡ୍ରାଏଟା କରାଯିବ ଆଉ ନହେଲେ ହେବ ନାହିଁ ଆଉ ତା ମମି ତ ମତେ ସବୁବେଳେ ଏମିତି କରୁଛନ୍ତି କିଛି ନାହିଁ ଆମର ସବୁବେଳେ ଗୋଟେ ଏଇଟା ଗୋଟେ ଚାଲିଥାଉଛି କିଛି ମାନେ ମୋ ଭାଉଜକୁ ରାଗି ଯାଉଛି କିନ୍ତୁ ପରେ ବି ବୁଝିଯାଉଛି କିଛି ଅସୁବିଧା ସେମିତି କିଛି ନାହିଁ ଆମର ଗୋଟେ ଏଇଟା ଗୋଟେ ଖୁସିରେ ଗୋଟେ ଚାଲିଥାଉଛି କୋଡ଼ା ହେଲେ ଭାଉଜ ଏବେ ନାହିଁ ଆମେ ଭିଡ଼ିଓ କରୁଛୁ ବୋଲି ନାହିଁ ଭାଉଜ କେତେବେଳେ କୋଡ଼ା ହେଲେ ଆସିକି କରୁଥିବେ ମୁଁ ବି ତାଙ୍କୁ ଏମିତି କରୁଥିବି ଆଗରେ ତ ଏମିତି କରିବାର ସିନା ଭିଡ଼ିଓ ଆମେ ସେୟାର କରିପାରିବା ନା ଏବେ ଆପଣମାନଙ୍କୁ ଆମେ ସେୟାର କରୁଛୁ କିନ୍ତୁ ଆମେ ଭିଡ଼ିଓ କରିବା ଇଏରେ ନାହିଁ ଆମର ଆଗରୁ ଆକା ଏଇଟା ଏମିତି ଆମେ ଯେଉଁ 5-6 ହେଲା ଆମେ ମ୍ୟାରେଜ୍ ହେଇକି ଆମେ ଯେଉଁ ଅଛୁ ଆମେ ସବୁବେଳେ ଆମର ଏମିତି ଫନି ଚାଲିଥାଉଛି ସବୁ ମୋମେଣ୍ଟରେ ପ୍ରାଙ୍କ ଆଉ କମେଡ଼ି ନାଇଁ କି ମାମା ଆଜିର ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ ଲାଇକ୍ କରିବେ ଲାଇକ୍ କରିବେ ସେଭ୍ କରିବେ ସବସ୍କ୍ରାଇବ୍ କରିବେ ରହୁଛୁ ଅଣ୍ଡା ଦିନ ମୁଣ୍ଡରେ ଫୁଟେଇବି ତମ ଛାଡ଼ିବି ନାହିଁ ରୁହ।
ତାଙ୍କ ମାନେ କାଲି ଯେଉଁ କ୍ୱେଶ୍ଚିନ୍ ପଚରା ହେଇଥିଲା ତାର ସଠିକ୍ ଆନ୍ସର ହେଉଛି 206 ଖଣ୍ଡ ହାଡ଼। ଆଉ ଆମ କ୍ୱେଶ୍ଚିନ୍ର ସର୍ବପ୍ରଥମ ଆନ୍ସର ଦେଇଥିଲେ ଦୀପାଲି ମିଶ୍ର, ରକିଂ ଆର୍ପି, ପୂଜା ଦାସ, ଲଭଲି ସୌମ୍ୟ ବେହେରା, ରୁବି ସାହୁ। ଏଇ 5-6 ଜଣ ଆମ କ୍ୱେଶ୍ଚିନ୍ର ସର୍ବପ୍ରଥମ ଆଉ ସଠିକ୍ ଆନ୍ସର ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ ମୋର। ଆଉ କମେଣ୍ଟ ବକ୍ସ ଦେଖି ବାପରେ ମୁଁ ସମସ୍ତଙ୍କର ନାଁ ଯଦି ନେବାଟା ପସିବଲ୍ ହେଇଥାନ୍ତା ମୁଁ ସମସ୍ତଙ୍କର ନାଁ ନେଇଯାଇଥାନ୍ତି, କାହିଁକି ମାନେ ସମସ୍ତେ ସଠିକ୍ ଆନ୍ସର ଦେଇଛନ୍ତି ଆଉ କିଛି କିଛି ଜଣ ଏପଟ ସେପଟ ଲେଖିଦେଇଛନ୍ତି। ସେଇଟା ବି ମୁଁ ବହୁତ ଖୁସି ଯେ ଆପଣମାନେ ମାନେ ଆମ ଭିଡ଼ିଓରେ କମେଣ୍ଟ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇଟାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଥ୍ୟାଙ୍କ ୟୁ ସୋ ମଚ୍ ମାଇ ୟୁଟ୍ୟୁବ୍ ଫ୍ୟାମିଲି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ କ୍ୱେଶ୍ଚିନ୍ ନେଇକି ଆସିଛି, ଯେଉଁଟାକି କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ। ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସରଟି ଥୋଇବାକୁ ଜମାରୁ ଭୁଲିବେନି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।